ଯୋଉ ଅସୁର ଯୋଉ ରାକ୍ଷସ ଯୋଉ ଦାନବ ଯୋଉ ଦୈତ୍ୟ ମାନଙ୍କ ବିଷୟରେ ଆମେ ସିରିଜ ବନେଇଥିଲେ ଯୋଉଟା ସପ୍ତାହେ ହେଲାଣି ଚାଲିଥିଲା, ତାର ଆଜି ହେଉଛି ଅନ୍ତିମ ଦିନ। ଆଉ ଆଜି ଅନ୍ତିମ ଦିନରେ ଆମେ ଡିସ୍କସ କରିବା କି ଆପଣଙ୍କ ଭିତରେ, ମୋ ଭିତରେ, ଆମ ସମସ୍ତଙ୍କ ଭିତରେ କୋଉ ରାକ୍ଷସ ଅଛି ଆଉ ଆମେ ତାକୁ କେମିତି କଣ୍ଟ୍ରୋଲରେ ରଖିବା। ଭିଡିଓଟିକୁ ଜମା ମିସ୍ କରିବେନି, ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଆପଣ ଯଦି ଗୁଆଦିଆ ବନ୍ଧୁ ହେଇନାହାନ୍ତି ଚ୍ୟାନେଲର, ଏବେ ହିଁ ଗୁଆଦିଆ ବନ୍ଧୁ ହେଇଯାଆନ୍ତୁ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିକି। ତ ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ରୋନାକ ଆପଣଙ୍କୁ ମୋର ଏଇ ଚ୍ୟାନେଲକୁ, ଯାହାର ନାଁ ହେଲା ଗୁଡ୍ ବାଏ ବ୍ଲଗ୍ସ। ଅସୁର ରାକ୍ଷସ ମାନଙ୍କ ଉପରେ ମୁଁ 3ଟା ଏପିସୋଡ ଆଣିଥିଲି ଆଉ 3ଟା ଏପିସୋଡରେ ମୁଁ ଭଲ ଭାବରେ ଆପଣମାନଙ୍କୁ ବତେଇଥିଲି କି ସେମାନଙ୍କର ପ୍ରକୃତି କ'ଣ, ସେମାନଙ୍କର ସ୍ୱଭାବ କ'ଣ, ସେମାନେ କ'ଣ ଚାହାନ୍ତି, ତାଙ୍କର ଗୋଟେ ମୂଳ ଲକ୍ଷ୍ୟ କ'ଣ ଥାଏ। ଅନ୍ୟର ସମ୍ପତ୍ତି, ଅନ୍ୟର ଧନକୁ ଆଖି ପକାଇବା, ଲୋଭ କରିବା, ଈର୍ଷା କରିବା, ଘୃଣା କରିବା, ରାଗ ଦ୍ୱେଷ ରଖିବା, ଏଗୁଡ଼ା ହେଉଛି ଆସୁରିକ ପ୍ରକୃତି। ଆଉ ଗୋଟେ ଆସୁରିକ ପ୍ରକୃତି ହେଉଛି ଆଜ୍ଞା କାମନା ରଖିବା। ଏଇସବୁ ଜିନିଷକୁ ଆମେ ଯଦି କଣ୍ଟ୍ରୋଲ କରିବା, ଆମେ ତାହେଲେ ଆସୁରିକ ପ୍ରକୃତିକୁ ନିଜ ଭିତରେ ଦବେଇଦବା। ଆସୁରିକ ପ୍ରକୃତି ଆମ ସମସ୍ତଙ୍କ ଭିତରେ ଅଛି, ଆମେ ଜମା ବି କହିପାରିବାନି କି ନାହିଁ ଆମେ ଭଗବାନଙ୍କୁ ଠାକୁରଙ୍କୁ ଡାକୁଛେ ଆମେ ଆସୁରିକ ପ୍ରକୃତିର ନୁହଁ, ଆମେ ବହୁତ ହି ଭଲ, ଆମେ ବହୁତ ହି ପଜିଟିଭ, ସେଇଟା କହିବା ଭୁଲ। ଆମ ସମସ୍ତଙ୍କ ଭିତରେ ଆସୁରିକ ପ୍ରକୃତି ଅଛି। ଆଉ ଆପଣ ଯଦି ହୋଲ୍ ମାସ ଭିତରେ ଥରେ କି ଦୁଇଥର ମନ୍ଦିର ଯାଇକି ଆପଣ ଭାବୁଛନ୍ତି ଆପଣ ନିଜର ଆସୁରିକ ପ୍ରକୃତିକୁ ନିଜ ଭିତରେ ଦବେଇକି ରଖିଦେଇଛନ୍ତି, ତାହେଲେ ଆପଣ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ। ଆସୁରିକ ପ୍ରକୃତିକୁ ନିଜ ଭିତରେ ଦବେଇ ରଖିବା ଏତେ ବି ସହଜ କାମ ନୁହଁ, କାହିଁକି ନା ଏଇଟା ସତ୍ୟଯୁଗ ନୁହଁ, ଏଇଟା ହେଉଛି କଳିଯୁଗ। ମୁଁ ମୋ ନିଜ ବିଷୟରେ ହିଁ କହୁଛି, ମୁଁ 6 ମାସ କାଳ ଛାଡ଼ି ଦେଇଥିଲି ଆଇଁଷ, ମୋ ଭିତରର ଆସୁରିକ ପ୍ରକୃତି କୋଉ ରେଟ୍ରେ ବାହାରକୁ ଆସିବାକୁ ତଡ଼ପୁଥିଲା ସେଇଟା ମୁଁ ଆପଣମାନଙ୍କୁ ସେୟାର କଲେ ଆପଣ ବିଲିଭ୍ ବି କରିପାରିବେନି। 6 ମାସ ମୁଁ ଆଇଁଷ ଛାଡ଼ି ଦେଇଥିଲି ନିଜକୁ ଗୋଟେ ଚ୍ୟାଲେଞ୍ଜ ଦେଇକି, ଆଉ ମୋର ବି ଗୋଟେ ପର୍ସନାଲ ରିଜନ୍ ଥିଲା, ତ ସେଇଥିପାଇଁକି ମୁଁ 6 ମାସ ପାଇଁ ଆଇଁଷ ଟୋଟାଲି ଗିଭ୍ ଅପ୍ କରିଦେଇଥିଲି, ମୁଁ ଛାଡ଼ି ଦେଇଥିଲି। ଆପଣ ବିଲିଭ୍ କରିବେନି କି 6 ମାସ ଯାଏ ମୁଁ ଆଇଁଷ ଖାଇବା ତଲବ ଯେଉଁଭଳିଆ ମୋ ଭିତରେ ଉଠୁଥିଲା, ଆଉ ମୁଁ ଏମିତି ହଉଥିଲି ଆଇଁଷ ଦେଖିକି କି ଆପଣ ବିଲିଭ୍ ବି କରିପାରିବେନି। ଆଉ ସେ ଯେଉଁ ତଲବକୁ ମୁଁ ଯେଉଁଭଳିଆ ଭାବରେ କଣ୍ଟ୍ରୋଲ କରିଛି, ଯେଉଁଭଳିଆ ଭାବରେ ତାକୁ ନିଜ ଭିତରେ ଦବେଇକି ରଖିଛି, ସେଇଟା ବି ନିଜ ଭିତରେ ଗୋଟେ ପ୍ରଶଂସନୀୟ କାମ। ଆସୁରିକ ପ୍ରକୃତିର କାମ ହିଁ ହେଉଛି ଆପଣଙ୍କୁ ଗୋଟେ ପର୍ଟିକୁଲାର ଜିନିଷ ପ୍ରତି ଆକୃଷ୍ଟ କରାଇବା, ମେଟେରିଆଲ ପ୍ରତି ଏତେ ଆଟ୍ରାକ୍ଟ କରାଇବ ସିଏ, ଏତେ ଆଟ୍ରାକ୍ଟ କରାଇବ ସିଏ କି ଆପଣ ସେଇଠି ନେଲ୍ ଡାଉନ୍ ହେବେ, ସେ କାମ କରିବାକୁ ବାଧ୍ୟ ହେବେ। ଠାକୁରଙ୍କୁ କହୁଥିଲି କି ଠାକୁର ମୋତେ ସେତିକି ଶକ୍ତି ଦିଅନ୍ତୁ କି ମୁଁ ଆଟଲିଷ୍ଟ 6 ମାସ ଯାଏଁ ଏଇ ତଲବକୁ ନିଜ ଭିତରେ କଣ୍ଟ୍ରୋଲ କରିପାରିବି। ଫାର୍ଷ୍ଟ ଗୋଟେ ମାସ 1.5 ମାସ ଯାଏଁ ଟିକେ କଷ୍ଟ ହେଲା, ତାପରେ ବିଶ୍ୱାସ କରିବେନି ଏମିତି ଚେଞ୍ଜେସ୍ ହେଲା। ଆପଣ ଯଦି ଆଣିକି ନନଭେଜ୍ ଜିନିଷ ମୋ ଆଖି ଆଗରେ ବି ରଖିଦେବେ, ମୋର ଟିକେ ବି ଇଚ୍ଛା ହୁଅନ୍ତା ଆଉ ଖାଇବା ପାଇଁ। ଯେତେବେଳେ ଆମେ ଆମ ଲାଇଫରେ କିଛି ଜିନିଷ ଚେଞ୍ଜ କରୁ, ତ ସେଇଟା ଟିକେ ଇମ୍ପାକ୍ଟ ପକାଏ ଆମ ଲାଇଫ ଉପରେ। ନିଜ ମସ୍ତିଷ୍କକୁ ଏନଗେଜ୍ ରଖନ୍ତୁ, ଯେତେ ମସ୍ତିଷ୍କକୁ ଫାଙ୍କା ରଖିବେ, ଯେତେ ଫ୍ରି ହେବେ, ସେତେ ଆପଣଙ୍କ ଭିତରେ ଶୈତାନୀ ବୁଦ୍ଧି ସବୁ ପଶିବ। କୁହନ୍ତି ନା ଖାଲି ଦିମାଗ ସେତାନଙ୍କ ଘର ଥାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଯେଉଁ ପ୍ରିଜନର୍ସ ମାନେ ଜେଲ୍ ଭିତରେ ନିଜ କ୍ରାଇମ୍ ପାଇଁ କାରାଦଣ୍ଡ ଭୋଗ କରୁଥାନ୍ତି, ତାଙ୍କୁ ସବୁବେଳେ ଭଗବତ ଗୀତାର ପାଠ କରାଯାଏ। କାହିଁକି ନା ଆମେ ଯେତେ ଭଗବାନଙ୍କ ପାଖକୁ ଆସିବା, ଯେତେ ଭଗବାନଙ୍କ ନିକଟତର ହେବା, ତ ଆମ ଭିତରେ ଯେଉଁ ତାମସିକ ଗୁଣ ଅଛି ତା'ର ଅନ୍ତ ହେବ, ଆଉ ଆମ ଭିତରେ ସାତ୍ୱିକ ଗୁଣର ସାତ୍ୱିକ ଚେତନା ବୃଦ୍ଧି ଘଟିବ। ଭଗବତ ଚେତନା ଆମ ଭିତରେ ଯେତେବେଳେ ବୃଦ୍ଧି ହୁଏ, ସେତେବେଳେ ଆମର ଏଇ ଯେଉଁ ମେଟେରିଆଲିଷ୍ଟିକ୍ ୱାର୍ଲଡ ଅଛି, ଆ ପାଇଁ ଆମର ଯେତିକି ବି ମୋହ ଅଛି, ଆଟାଚମେଣ୍ଟ ଅଛି, ସବୁ ଧୀରେ ଧୀରେ କମିଯାଏ। ଆଉ ଯେଉଁମାନେ ଭଗବତ ଚେତନା ପ୍ରାପ୍ତି କରିଛନ୍ତି, ଯେଉଁ ସାଧୁସନ୍ଥମାନେ ହେଲେ, ତାଙ୍କର ଏ ଦୁନିଆ ପ୍ରତି କୌଣସି ଲାଳସା ନାହିଁ। ତାଙ୍କର ଗୋଟାଏ ହିଁ ଲାଳସା, ତାଙ୍କର ଗୋଟାଏ ହିଁ କାମନା କି ସେମାନେ ପ୍ରଭୁଙ୍କୁ ଲାଭ କରିବେ, ପ୍ରଭୁଙ୍କ ପାଖକୁ ଯିବେ। ସମୟ ଯେତେ ବଢ଼ି ବଢ଼ି ଚାଲିବ, ତାଙ୍କର ପ୍ରଭୁଙ୍କ ପାଖକୁ ଆସିବାର ସମ୍ଭାବନା ସେତେ ବଢ଼ି ବଢ଼ି ଚାଲେ। ଇଏ ଆପଣ ଆପଣଙ୍କ ଭିତରର ଆସୁରିକ ପ୍ରକୃତିକୁ, ଆସୁରିକ ସ୍ୱଭାବକୁ କଣ୍ଟ୍ରୋଲ କରିପାରିବେ। ମୁଁ କହୁନି କି ଆପଣ ତାକୁ ପୁରା ମାନେ ସପ୍ରେସ୍ କରିଦେବେ ସବୁଦିନ ପାଇଁ, ମଝିରେ ମଝିରେ ବାହାରିବ ସେ, କିନ୍ତୁ ଇଟ୍ସ ୟୋର୍ ଡ୍ୟୁଟି ଆପଣ ତାକୁ କେମିତି ଦବଉଛନ୍ତି, ଆପଣ ତାକୁ କେମିତି କଣ୍ଟ୍ରୋଲରେ ରଖୁଛନ୍ତି। ଆଉ ଗୋଟେ କଥା, ଆମ ମୁଣ୍ଡ ଭିତରେ ଯେତିକି ବି ଖରାପ ଚିନ୍ତାଧାରା ଅଛି, ଆମ ଭିତରେ ଯେତିକି ବି ନେଗେଟିଭିଟି ଅଛି, ସେଇଟା ସବୁ ଦୂର ହେଇଯିବ ଆପଣ ଯଦି ଠାକୁରଙ୍କୁ ନିଜକୁ ସମର୍ପଣ କରିଦେବେ। ଠାକୁରଙ୍କ ପାଖାପାଖି ହିଁ ରୁହନ୍ତୁ, ଠାକୁରଙ୍କୁ ହିଁ ସବୁବେଳେ ଭଜନ କରନ୍ତୁ, ଠାକୁରଙ୍କୁ ସ୍ମରଣ କରନ୍ତୁ, ଠାକୁରଙ୍କ ନିକଟତର ହୁଅନ୍ତୁ। ବହୁତ ପଜିଟିଭ ଅରା ଆପଣ ଫିଲ୍ କରିବେ, ବହୁତ ପଜିଟିଭ ଭାଇବ୍ସ ଆପଣଙ୍କ ପାଖରୁ ଲୋକମାନେ ପାଇବେ। ରାକ୍ଷସ ଅସୁରମାନଙ୍କର ସିରିଜ ଆଜି ହିଁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ବହୁତ ବଢ଼ିଆ ଫ୍ରେଶ୍ ଟପିକ୍ ଉପରେ କଥା ହେବା।
Till then, take care of yourself, take care of your family, take care of your environment, and the most important thing, take care of your spiritualism. Jai Jagannath.